ସାନଟା ପଢ଼ୁଛି ବୋଲି କହିଲା ଆଉ ମଝିଆଟା ଗୋଟେ କମ୍ପାନୀରେ ବଡ଼ ଟୋକା କମ୍ପାନୀରେ। ରାଗିଣୀ ଘର କୋଉଦିନ ଆସିବେ? ସିଏ ଜାଣିଥିବେ। ଫୋନ୍ କରୁନାହାନ୍ତି? କାହିଁ ମୋବାଇଲ ଯେ ଫୋନ୍ କିଏ କରେ? ତାଙ୍କର କାଳି ଥିଲା ବେଳେ ସେ କାଳି ତା ପାଖରେ ଫୋନ୍ କରନ୍ତା। ନା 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 ସେ ମାଉସୀ ଜାଣେ ସେ ସେଇଟା ଆଣ୍ଡମଣ ବି ନାନା ଆସିଥାଏ ବୁଝି ନାନା ଅସନ ପଡ଼ା ହେଲେ ଧଡ଼ସ ଆସିଲେ ନା କ'ଣ ପାଇଁ ବୁଝିଲି ମଜା ଧରି ଦେଇଛି ଯୋଡ଼ି ଯେ ହଉ ମୁଁ ଯାଉଛି ସେଇଟା ଆଇଲା କହିଲା କ'ଣ ସାରେ ତାଙ୍କ ଧଡ଼ସ କରୁଛ ନା ସେ ମାଉସୀ ପରା ମନ୍ଦିର ଯୋଡ଼ି ଧରିଦେଲେ ନା ହଉ ଗୋଟେ ଲୋକ ଯଦି ଧରିଦେଇଛି ଯୋଡ଼ା ସେ ତ ଭୁଲ ମାଗୁନାହାନ୍ତି ଆଉ ତୁମେ ସେଇଟାକୁ ଫେର ଧରିଛ ଫେର ସେ ପିଲା କାଲି ଆସିବେ ନା ନାହିଁ ନା ହଁ ଶେଷ ହେଲା ପର୍ଯ୍ୟନ୍ତ ଆସିବେ ନା ଆଉ ତାହେଲେ ଆଉ ଭୁଲ କ'ଣ